କଟିଗଲେ ପୂର୍ଣ୍ଣ ନାଗ। ରେଳ ବିଭାଗର ଅମାନୁଷିକ କାର୍ଯ୍ୟ ଧାରଣାରେ ପଡ଼ିଥିବା ଶବ ଉପରେ ଗଡ଼ିଲା ଟ୍ରେନ୍। ଗୁଣପୁର ରେଳ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୁଣପୁର ବିଶାଖାପାଟଣା ଟ୍ରେନ୍ରେ କଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ପଦ୍ମପୁର ବ୍ଲକ ଅନ୍ତର୍ଗତ ଅନ୍ତରଝୋଲି ଗ୍ରାମର ପୂର୍ଣ୍ଣ ନାଗ, ବୟସ 53। ସେ ଗୁଣପୁର ମେଡିକାଲ କଲୋନୀ ଅଫିସ କ୍ୱାର୍ଟରରେ ନିଜ ଝିଅ ସହ ରହୁଥିବା ସୂଚନା ମିଳିଛି। ବୁଧବାର ଅପରାହ୍ନରେ ଷ୍ଟେସନକୁ ବୁଲିବାକୁ ଆସିଥିବା ସମୟରେ ଟ୍ରେନ୍ରେ କଟିଯାଇଥିବା ଦେଖିବାକୁ ମିଳିଛି। ତେବେ ବ୍ୟକ୍ତି ଜଣକ ଟ୍ରେନ୍ରୁ ଖସି ପଡ଼ିଥିଲେ କି ଟ୍ରେନ୍ ଧକ୍କା ଦେଇଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ରେଳ ଧାରଣାରେ ଶବ ପଡ଼ିଥିବା ବେଳେ ରାଜ୍ୟରାଣୀ ଏକ୍ସପ୍ରେସ୍ ଇଞ୍ଜିନ୍ ବଦଳାଇବା ପାଇଁ ଶବ ଉପର ଦେଇ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ରେଳ ବିଭାଗର ଏଭଳି ଘୃଣ୍ୟ କାର୍ଯ୍ୟରେ ଯାତ୍ରୀ ଓ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଗୁଣପୁର ଷ୍ଟେସନରେ ଜିଆର୍ପି ପୋଲିସ ନଥିବାରୁ ରାତ୍ର 7ଟା ପର୍ଯ୍ୟନ୍ତ ଶବ ପଡ଼ି ରହିଥିଲା। ପରେ ଜିଆର୍ପି ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ରାତିରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।